ମୋ ଶାଶୁ ମୋତେ କୁହନ୍ତି ଚାଲି ଜାଣିଥିଲେ ବାଟ ସୁନ୍ଦର, ସେମିତି ତରକାରୀ କରି ଜାଣିଥିଲେ ସେ ମଧ୍ୟ ସୁନ୍ଦର। ଆପଣ ଖାଲି କରିବାର ପ୍ରୋସେସଟା ଶିଖିବା ଦରକାର। ତ ତାଙ୍କୁ ଆଜି ମନେ ପକାଇକିରି ମୁଁ ଆଜି କଦଳୀ ମଞ୍ଜାର ଏଇ ରେସିପିଟି ଆପଣମାନଙ୍କୁ ଦେଖେଇବି। କଦଳୀ ପତ୍ର ତ ଆମ ଓଡ଼ିଆମାନଙ୍କ ପାଇଁ ସୁନାର ଥାଳି। ତା'ର ଫଳ ବ୍ୟବହାର କରୁ, ମୂଳ ବ୍ୟବହାର କରୁ, ପତ୍ର ବ୍ୟବହାର କରୁ, ସବୁ ବ୍ୟବହାର କରୁ। ତ କଦଳୀ ମଞ୍ଜା ମୋ ସ୍ୱାମୀ ମୋତେ ଆଣିକି ଦେଇଥିଲେ। ତାଙ୍କୁ ରାଇ ବହୁତ ପସନ୍ଦ, କଦଳୀ ମଞ୍ଜାର ରାଇ। କିନ୍ତୁ ମୁଁ କହିଲି ମୁଁ ତାଙ୍କୁ ଏମିତି ଗୋଟେ ରେସିପି କରିକି ତୁମକୁ ଖୁଆଇବି, ତୁମେ ପ୍ରାୟ ସବୁଦିନ ମୋତେ ସେ କଦଳୀ ମଞ୍ଜା ଆଣିକି ଦେବ, କହିବ ସେଇ ରେସିପିଟି କର ମୁଁ ଖାଇବି। କ'ଣ କରିଲି ନା କଦଳୀ ମଞ୍ଜାକୁ ଲୁଣ ହଳଦୀ ପାଣିରେ କାଟିକି ପକାଇଦେଲି, ତାକୁ ଛାଣିକି ଭଲସେ ରଖିଦେଲି ପାଣି ସବୁ ଛଡ଼େଇକିରି। ତାପରେ ଗୋଟେ ବ୍ୟାଟରରେ କର୍ଣ୍ଣଫ୍ଲାୱାର, ବେସନ, ଅଦା ରସୁଣ ପେଷ୍ଟ, ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ସବୁ ପକାଇ ବ୍ୟାଟର ରେଡ଼ି କରିଦେଲି। ତାକୁ ଏମିତି ହାଲକା ତେଲ ମାରିକି କଡ଼େଇରେ ଏମିତି ବ୍ୟାଟରରେ ବୁଡ଼େଇକି ସବୁ ପୁରା ଲୋ ଫ୍ଲେମ୍ରେ ତାୱା ଭଜା କରିଦେଲି। ମୁଁ ତ ଏଇଟା କଡ଼େଇରେ କରିଛି, ଆପଣ ନନଷ୍ଟିକ୍ ତାୱାରେ ମଧ୍ୟ କରିପାରିବେ। ତାୱା ଭଜା କରିଦେଲି। ଏଟାକୁ ଗରମ ଗରମ ଖାଇବେ, ବହୁତ ଭଲ ଲାଗିବ। ତାଙ୍କୁ ଯେମିତି ଏଟା କରିକି ଦେଇଛି ସେ ଏବେ ପ୍ରାୟତଃ କଦଳୀ ମଞ୍ଜା ଆଣିକିରି କହୁଛନ୍ତି ସେଇଟା ହିଁ କରେ ଖାଇବା।